ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜିଲ୍ଲାରେ ଇପିଏଫ୍ ପେନ୍ସନଭୋଗୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ପୋଷ୍ଟକାର୍ଡରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଇପିଏଫ୍ କର୍ମଚାରୀ ଭବିଷ୍ୟନିଧି ପାଣ୍ଠିରୁ ଅବସର ପରେ ମାସିକ ସ୍ୱଳ୍ପ ପେନ୍ସନ୍ ପାଉଥିବା ଶତାଧିକ କର୍ମଚାରୀ ବାଲେଶ୍ୱର ମୁଖ୍ୟ ଡାକଘର ପରିସରରେ ଥିବା ଚିଠି ବାକ୍ସରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜୁନ୍ 7 ତାରିଖ ମଙ୍ଗଳବାର ପୂର୍ବାହ୍ନରେ ଚିଠି ପଠାଇଛନ୍ତି। ଉକ୍ତ ଚିଠିରେ ଇପିଏଫ୍ ପେନ୍ସନଭୋଗୀଙ୍କ ମାସିକ ପେନ୍ସନ୍ 1000 ଟଙ୍କାରୁ 9000କୁ ବୃଦ୍ଧି, ମହଙ୍ଗା ଭତ୍ତା, ଉଚ୍ଚ ବେତନ ଆଧାରରେ ଅଧିକ ପେନ୍ସନ୍ ଓ ସରକାରୀ ଚିକିତ୍ସା ବୀମା ପ୍ରଦାନ ପାଇଁ ଅନୁରୋଧ କରାଯାଇଛି। ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ ଆସୋସିଏସନର ବାଲେଶ୍ୱର ଜିଲ୍ଲା ସଭାପତି ଇଞ୍ଜିନିୟର ଅନାଦି ଚରଣ ବେହେରା, ସମ୍ପାଦକ ବିଷ୍ଣୁପ୍ରସାଦ ମହାନ୍ତି, ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଜଳଧର ପଣ୍ଡାଙ୍କ ସମେତ ପ୍ରାୟ 300 କର୍ମଚାରୀ ନିଜ ହାତଲେଖା ପୋଷ୍ଟକାର୍ଡ ଚିଠି ଡାକ ବାକ୍ସରେ ପଠାଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ସଂସ୍ଥା ଓ ଘରୋଇ ସଂସ୍ଥା ଏବଂ କଳକାରଖାନାମାନଙ୍କରେ କାର୍ଯ୍ୟ କରି ଅବସର ନେଇଥିବା କର୍ମଚାରୀ ସର୍ବଶ୍ରୀ ଦୁର୍ଯ୍ୟୋଧନ ରଣା, ଇଞ୍ଜିନିୟର କେ ଏଲ୍ ଚୌଧୁରୀ, ଜଗବନ୍ଧୁ ପାଗଲ, ଶ୍ୟାମସୁନ୍ଦର ଜେନା, ଶରତଚନ୍ଦ୍ର ଦଳାଇ, ମଧୁସୂଦନ ଜେନା, ନିତ୍ୟାନନ୍ଦ ନଟ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ। ଦେଶବ୍ୟାପୀ ଚଳିତ ଜୁନ୍ ମାସ ମଧ୍ୟରେ ସମସ୍ତ ଇପିଏଫ୍ ପେନ୍ସନଭୋଗୀ ପ୍ରଧାନମନ୍ତ୍ରୀଙ୍କୁ ଏହିପରି ଚିଠି ପଠାଇବାକୁ ଜାତୀୟ ଓ ରାଜ୍ୟସ୍ତରୀୟ ଆସୋସିଏସନ୍ ଆହ୍ୱାନ ଦେଇଛନ୍ତି। ବରିଷ୍ଠ ନାଗରିକମାନଙ୍କର ଏହି ନ୍ୟାୟପୂର୍ଣ୍ଣ ଦାବି ହାସଲ ପାଇଁ ଦେଶ ଓ ରାଜ୍ୟର ସମସ୍ତ ଆର୍ଡିସି ଅଫିସ୍ ଓ ଇପିଏଫ୍ ଅଫିସ୍ ସମ୍ମୁଖରେ ବିକ୍ଷୋଭ ଓ ସଂସଦର ଆସନ୍ତା ଶୀତକାଳୀନ ଅଧିବେଶନ ସମୟରେ ଦିଲ୍ଲୀରେ ଲଗାତାର ଗଣଧାରଣା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ଇପିଏଫ୍ ପେନ୍ସନର୍ସ ଆସୋସିଏସନ୍ ପକ୍ଷରୁ କୁହାଯାଇଛି।